ତ 6 ଜଣ ଭିୟର୍ସ ହୁଅନ୍ତୁ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଜେସିବି କାହିଁକି ଖୁଦା ଏଇ ଭିଡ଼ିଓଟା ଟ୍ରେଣ୍ଡିଂରେ ଅଛି ତାହା ମୋତେ ଜଣାନ୍ତୁ, ଯାହାଫଳରେ କି ମୁଁ ଜାଣିପାରିବି। ଏବଂ ମୁଁ ତ ଜାଣିନି କାହିଁକି ଟ୍ରେଣ୍ଡିଂରେ ଅଛି। ଓହୋ ଓହୋ ଭାଇ ଓହୋ, ଆଉ ସାଇଣ୍ଟିଫିକ୍ ଓଡ଼ିଆ ଭାଇ କୁହନ୍ତୁ କ'ଣ ଚାଲିଛି, ଆଉ ଭିଡ଼ିଓର କ୍ୱାଲିଟି କେମିତି ଆସିଛି ନିହାତି ଭାବରେ ମୋତେ ଜଣାଇ ଦିଅନ୍ତୁ। ତ 2-3 ମିନିଟ୍ କରିବି ଭିଡ଼ିଓ, ଦେନ୍ ମୁଁ ଭିଡ଼ିଓଟିକୁ ଷ୍ଟପ୍ କରିଦେବି ଆଉ ଚାଲିଯିବି। ବହୁତ ସମୟ ମଧ୍ୟ କରିବା ଉଚିତ ନୁହେଁ। ସୋ 3 ଜଣ ଭିୱର୍ସ, 3 ଲାଇକ୍। ତମର ଭିଡ଼ିଓ ସର୍ଚ୍ଚରେ ଆସୁଛି, ଓକେ ଭାଇ ଆସୁ। ତମର ଭିଡ଼ିଓ ସର୍ଚ୍ଚରେ ଆସୁଛି।